ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ, ଆଜି ଆପଣଙ୍କୁ ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଆସିଛି। ତେବେ କେମିତି ଦୋକାନରେ ଚାଲୁନଥିଲା ଏବଂ ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ ୟୁଜ୍ କଲା ପରେ ଦୋକାନରେ ଭିଡ଼ ଲାଗିଗଲା ଏବଂ ଦୋକାନରେ ତାଙ୍କର ପ୍ରଫିଟ୍ ହେବା ଆରମ୍ଭ ହେଲା ଏବଂ ଦୋକାନ ପୂର୍ବ ଅବସ୍ଥାଠୁ ବାହାରିକି ବହୁତ ଭଲ ଅବସ୍ଥାକୁ ଆସିପାରିଲା। ଚାଲନ୍ତୁ ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବା। ପୁରା ପୁରୀ 30,000 ଟଙ୍କା ହେଇଛି ସବୁ ମାନେ ଯାଇକି ଆପଣ ଗୋଟେ ମାସରେ 30,000 ଟଙ୍କା ଇଏ କରିଥିଲେ, ଆଉ କରିଥିଲି। ହଁ ଗୋଟେ ମାସରେ ହଁ ହିଁ ଆସିଲା, ମୁଁ କୋଉଠୁ ଭାବୁଥିଲି ଆସିଲା? ତାମାନେ ମୋର 4 ବଜେ ସୁଦ୍ଧା ତ ମୋର ପୁରା ପଇସା ହେଇନଥିଲା। ଓହୋ, ଆଚ୍ଛା ଆଚ୍ଛା, କୋଉଠୁ ଆସିଲା, ହଁ କୋଉ ସୋର୍ସରୁ ଆସିଲା? ମୁଁ ମୋର ବିଜନେସ ଅଛି ନା, ବୋଲେ ଜଣେ ମୋ ଆଚ୍ଛା, ଦୋକାନରୁ ନେଇଥିଲା, ଉଧାରି ନେଇଥିଲା, ସେ ମୁଁ ଓହୋ ଭାବି ଆଚ୍ଛା, ନେଇଥିଲି ଯେ ସେ ଦେବ ବୋଲିକରି ମୋତେ। ସେଇଆ କହିଥିଲି ଯେ ଆମେ ଡିସାଇଡ କରନ୍ତିନି କିଏ ଦବ, ଆମେ ଭାବନ୍ତି ହଁ ଆମେ ସିଏ ଦେଇ ଦିଅନ୍ତା କି ଇଏ ଦେଇ ଦିଅନ୍ତା କି, କିନ୍ତୁ ୟୁନିଭର୍ସ ଦିଏ ଆକ୍ଚୁଆଲି, ସେ ୟୁନିଭର୍ସ ରାସ୍ତା ଦେଖା, ମୁଁ ୟୁନିଭର୍ସ ପଠାଏ। କେବେ ବି ସାର୍ ଭାବି ନଥିଲି କି ସେ ମୋତେ ଆଣିକରି 1,000 ଟଙ୍କା ଦେବା ବୋଲିକରି। ମୋର 1,300 ଟଙ୍କା ଇଏ ହଉଥିଲା, ହଁ, 1,300 ଟଙ୍କା ହଉଥିଲା, 1,300 ଟଙ୍କା ଆଚ୍ଛା, ରୁ ମୁଁ 300 ଟଙ୍କା ପାଇ ଯାଇଥିଲି। ମୁଁ ଆଉ 1,000 ଟଙ୍କା ମୁଁ କେମିତି କରିବି, ମୋର ଆଜି ହେଇଗଲା, ଲାଷ୍ଟ ହେଇଗଲା, କେମିତି କରିବି କେମିତି କରିବି ବୋଲିଥିଲି। ସେ ଆସିକରି ଓହୋ, ମୋତେ 5ଟା ବେଳକୁ ଦେଲା ମାନେ ହଜାରେ ଟୋଟାଲ ଟଙ୍କା ଆପଣଙ୍କର 30,000 ଟଙ୍କା ପୁରା ହେଇଗଲା ଆପଣ ତିରିଶ ଯୋଉ ହଜାର କୁ 30,000 ପୁରା ପୁରି ହେଇଗଲା ସବୁ ଅଣ୍ଟା ଯାଇକି। ଘଣ୍ଟି ଭାବରେ ହଁ ପୁରା କଣ୍ଟା ଜାଣିପାରୁଥିବେ କୁଣ୍ଡି ତ ଭାବରେ କେମିତି 30 ଟଙ୍କା କାମ ଖାଲି କରେ। ବଢିଲା। ଆପଣ କେତେ ଟଙ୍କାର ଷ୍ଟୋନ୍ ନେଇଥିଲେ କହିଲେ, କେତେ ଟଙ୍କିଆ ଷ୍ଟୋନ୍? ମୋର ସେ 8,000 ଟଙ୍କା ବାଲା। ହଁ, ବ୍ରାଜିଲିଆନ ହିଲିଂ ଷ୍ଟୋନ୍ଟା ନାଇଁ ହଁ ହଁ ହେଲା। ଆପଣ ହଉଛି ମାସେ ପାଇଁ ତ ଏତିକି ଜାଣିସାରିଲେଣି କି କେମିତି କାମ କରୁଛି, ଆଗକୁ ହଁ ୟୁଜ୍ କରନ୍ତୁ, ଏବେ ଆହୁରି ବଡ ହଁ ବଡ ଏମାଉଣ୍ଟ ଏବେ ଖାଲି ଲେଖନ୍ତୁ। ଯାଉଛି ଯୋଉ ମାନେ ଯୋଉ ହାତ ଉଧାରି ନେଇଛନ୍ତି ସେମାନେ ଟିକେ ଶୁଣନ୍ତି, ସମସ୍ତେ ଖାଲି ଟାଇମ ଗଡଉଛନ୍ତି, କିଏ କହୁଛି 15 ତାରିଖ ଦେବି, କିଏ ଆପଣ କହୁଛି ପାଞ୍ଚ ତାରିଖ ଦେଖନ୍ତୁ, ଦେବି। ଆପଣଙ୍କୁ ୟୁନିଭର୍ସ କୁ ଭରସା କରିବାର ଅଛି, କାହିଁକି ଆପଣ ବି ଜାଣିସାରିଲେଣି କି ଲୋକଙ୍କ ଉପରେ ଭରସା କରିକି ଲାଭ ନାହିଁ, ୟୁନିଭର୍ସ କୁ ଭରସା ହଁ କଲେ ସିଏ ପଠେଇବ। ହଁ ଆପଣ 30,000 ଲେଖିଥିଲେ ଲାଷ୍ଟ ମାସ, ଏଇ ମାସ ହଁ ଗୋଟେ କାମ କରନ୍ତୁ, ବଢେଇକି ହଁ 40,000 ଲେଖନ୍ତୁ, ନେକ୍ସଟ ମାସ ଆଚ୍ଛା 50,000 ଲେଖିବେ, ତାପର ମାସ ଆଚ୍ଛା, 60,000 ମୁଁ ଭାବୁଛି ଦେଖନ୍ତୁ। 35,000 ଲେଖିବି ବୋଲି, ମୁଁ ବେଶୀ ବଢ଼ାବାର ନାହିଁ। ନାଇଁ ନାଇଁ ନା ନା, ବଢ଼ାନ୍ତୁ, ହଁ କାହିଁକି ନା ଦେଖନ୍ତୁ ହଁ 30,000 ଆସିପାରୁଛି, ଯଦି 40,000 ବି ଆସିପାରିବ, ପଚାଶ ହଁ ହଜାର ବି ଆସିପାରିବ, ଆମେ ଆଜ୍ଞା ନିଜେ କମେଇବା କଣ ପାଇଁ, ଆମେ ଜାଣିଛନ୍ତି ତାଠୁ ଅଧିକ ଆସିପାରିବ, ହଁ ଅଧିକ ଲେଖନ୍ତୁ, ବିଶ୍ୱାସର ସହିତ ଲେଖନ୍ତୁ, 40,000 ଆସୁଛି ମାନେ ଆସୁଛି, 100% କଣ 200% ଆସିବ, କୋଉଠୁ ଆସିବ ସେଟା ୟୁନିଭର୍ସ ଡିସାଇଡ୍ କରିବ, ବିଜନେସ ଦେଇପାରେ କିମ୍ବା କୋଉ ଲୋକ ନେଇଥିବ ସେ ଦେଇପାରେ କିମ୍ବା ମୁଁ କୋଉଠୁ ହଁ ଆପଣ କୋଉ ନା କୋଉ ସୋର୍ସରୁ କୁହ ଆସିବ, ବାସ ମନରେ ପଜିଟିଭ ଆଚ୍ଛା ବିଲିଭ ରଖିବାର ଅଛି କି ୟୁନିଭର୍ସ ଦଉଛି, ହଁ ବୁଝୁଛି, ୟୁନିଭର୍ସ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଆମେ ମାଗିଲା ବେଳକୁ 20,000 25,000 ମାଗୁଛନ୍ତି, ମାନେ ଆମ ଆଚ୍ଛା ମାଇଣ୍ଡ ଭିତରେ ରହିଯାଇଛି ଲିମିଟେସନ ନା, ବୋଧେ ଆଠୁ ଅଧିକ ମୋ ପାଖକୁ ଆସିପାରିବନି, ହଁ ବୁଝିହଉଛି, ତ ଆମକୁ ଯେତେବେଳେ ମାଇଣ୍ଡ ଲେବୁଲ ନାଇଁ, ଟାକୁ ବଢ଼େଇବାକୁ ଯେତେବେଳେ ମୁଁ ପଡିବ। ପଳା ପିଲା ତାପରେ ପ୍ରଥମ ପ୍ରଥମ ରେ ବିଶ୍ୱାସ ମୋର 10 ବର୍ଷ ହେଇଗଲାଣି, ତାପରେ ହଁ, ଦୁକାନ କରିବା, ପ୍ରଥମ ପ୍ରଥମ ମୁଁ ପୁରା 40,000 50,000 ହେଇଯାଏ ପୁରା। ତାପରେ ମଝିରେ ପୁରା ଏମିତି ପୁରା ଡାଉନ ହେଇଗଲି, ପୁରା ଏବେ ଏବେ ତ ପୁରା ଡାଉନ ହେଇଗଲି। ତାପରେ ଫେର ଏବେ ଟିକେ ଆପଣଙ୍କର ଏଇଟା ସବୁ ଦେଖିକରି ଏଇଟା କଲି ଗଲା ମାସରୁ କଲି ଦୋକାନ ପରୁଛେ ଦୋକାନ ଠିକ ଚାଲିଛି ଏବେ? ଦୋକାନର ହଁ ଟିକେ ଚାଲିଛି ଠିକ ଅଛି, ଲକଡାଉନ ହଉଛି ତଥାପି ଦୋକାନ ଚାଲିଲା ବେଳକୁ ତ ଏତିକି ଆସିଲା। ଆଚ୍ଛା ତାପରେ ମୁଁ ଆଚ୍ଛା, ଫେର ରାୟପୁରରୁ ମୁଁ ମଗା ଏଇଟା ସବୁ ସାମାନ, ସେ ପୁରା ସେ ଲୋକଟା ମତେ ପୁରା ଯାଚି କରି ପୁରା ପଠେଇ ଦେଲା 35,000 ଟଙ୍କାର ସାମାନ। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ, ଶୁଣିକି ବହୁତ ଖୁସି ହେଲା। ଆପଣ ହଉଛି କୋଉଠୁ କଲ୍ କରିଥିଲେ କହିଲେ, ଆପଣଙ୍କ ନାଁ ତ ମୁଁ ସମ୍ବଲପୁର, ସମ୍ବଲପୁର ଜାଣିପାରିଲି, ମୁଁ ସେଭ ସତ୍ୟନାରାୟଣ କରିଛି ମିଶ୍ର, ଯେ ରୀନାରାଣୀ ମିଶ୍ର। ରୀଣାରାଣୀ ମିଶ୍ର, ହଁ ରୀଣାରାଣୀ ଆଜ୍ଞା ମିଶ୍ର ମୁଁ ସେଭ କରିଛି, କିନ୍ତୁ ହଁ ଲୋକେସନଟା ଜାଣିପାରିଲିନି ତ। ହଁ ସମ୍ବଲପୁର। ଯାହା ହଉ, ଆଉ ଶୁଣିକି ମୁଁ ବହୁତ ଯୋଉ ଖୁସି ଭାବିଲି ସେ ଲାଗିଲା। ଯୋଉ ଗୋଟେ 1 ଇୟର କି 1 ୱିକ୍ର ଯୋଉ ଗୋଟେ କୋର୍ସ ଟେ ଅଛି ଯେରା ଆପଣ ଯେନ୍ କରୁଛନ୍, ହଁ, ସେଟା ଟିକେ କରବା ଲାଗି ବି ଇଚ୍ଛା ଅଛି। କରନ୍ତୁ, ସେଇଥିରେ ବି ନଲେଜ ଆସିବ, ମେନ୍ କଥା ସେ କୋର୍ସ ଆପଣଙ୍କୁ ଏମିତି ହେଲ୍ପ କରିବ। ହଁ ରହିଲା, ଆପଣ ତ ହଉଛି ଏପର୍ଯ୍ୟନ୍ତ ଜାଣିଗଲେ କି ୟୁନିଭର୍ସ କୁ କେମିତି ଆମେ ହଁ ବିଶ୍ୱାସ କରିବା ଆଉ କେମିତି ପାଇବା, ସେଇଠି କ'ଣ କି ଆଜ୍ଞା ଆପଣଙ୍କ ୟୁନିଭର୍ସ କୁ ବିଶ୍ୱାସ କରିବା ପାଇଁ ଆପଣଙ୍କ ଯୋଉ ମାଇଣ୍ଡରେ ଯୋଉ ପାୱାର ଦରକାର, ଆମେ ସେଇ ପାୱାର ବିଷୟରେ ବତେଇବା, ଯେମିତିକି ଜାଣିପାରିବା କି ଆପଣ ଯେମିତି କହିଲେ କି ମୁଁ ଭାବୁଛି ଏଥର 25,000 ଲେଖିବି, ସେଇ ଯୋଉ ନାଇଁ ଜିନିଷଟାକୁ ନାଇଁ 25 ଇନକ୍ରିଜ, ନାଇଁ ମୁଁ 35 ଆଉ ଲେଖୁଥିଲି। 35, ହଁ ହଁ 35 ତ ଠିକ 35 ଅଛି, ହଁ ପଇଁତିରିଶ ମାଇଣ୍ଡରେ କୋଟି ଆପଣ କୋଟି ନା। ଯଦି 25,000 ଦେଖନ୍ତୁ, ଆପଣ ଯଦି 30,000 ପାଇପାରୁଛନ୍ତି, ଲକ୍ଷେ ଟଙ୍କା କି 5 ଲକ୍ଷ ଟଙ୍କା ପାଇବାଟା ବି ଅସମ୍ଭବ ଜିନିଷ ନୁହଁ, ନାଇଁ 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 ସେତେ ଆମେ କାଇଁ ଆଶା କରିବି। ହଁ ସେଇଟା କହୁଛି ବା, ସେଇ ଜିନିଷଟା ଅସମ୍ଭବ ନୁହଁ। ନାଇଁ ନାଇଁ ଅସମ୍ଭବ। ପାଟର୍ନ ହଁ ଅଫ କୋଡିଂ କଣ ହେଇଯାଇଛି ନା, ବୋଧେ ଏତିକି ହିଁ ଯଥେଷ୍ଟ, ଆମେ ମାଇଣ୍ଡରେ ଗୋଟେ କୋଡିଂ ହଁ ହଁ କରିଦେଇଛନ୍ତି, ଆପଣ କ୍ଲାସ କଲା ପରେ ସେଇ ଯୋଉ ଲେଭୁଲଟା ଯୋଉ ନାହିଁ, 5 ଲକ୍ଷ ଟଙ୍କା ଆଜ୍ଞା କଣ ହେଇପାରିବନି, ନିଶ୍ଚୟ ହଁ ହେଇପାରିବ, ଆପଣଙ୍କୁ ଯୋଉ ହଁ ଦୋକାନର ସାଇଜ ଅଛି ସେ ଦୋକାନର ସାଇଜ ବଢି ଯାଇପାରେ, କିମ୍ବା ଆଜି ଗୋଟେ ଦୋକାନ ଅଛି କାଲି ନାଇଁ ଚାରିଟା ମୋର ଦୋକାନ ଫେର ହେଇଯାଇପାରେ। ତାପରେ ଫେର ବହୁତ ଅର୍ଡର ଆସୁଛି ଏଥର, ଯେନ୍ ସମ୍ବଲପୁରୀ ଯେନ୍ ଡ୍ରେସ ର ସବୁ ମତେ ବହୁତ ବି ଅର୍ଡର ଆସିଗଲା। ଆମେ କାଲି ରହିଲା କାଲି ମାଇଣ୍ଡରେ କାଲି ତ ଯଦି, 2 ଜଣ ଆସିଲେ, 2ଟା ଝିଅ ଆସିଲେ, ମତେ ଆମକୁ 3ଟା ଡ୍ରେସ ଯେମିତିକିରି ହେଲେ ବି ବନେଇକରି ଦେବେ ବୋଲିକରି। କହିଲି ବା, ମାଇଣ୍ଡରେ ଆଇଡିଆ ଅଟୋମେଟିକ ଆସିବ, ମାଇଣ୍ଡରେ ଆଇଡିଆ ଆସିଲେ ହିଁ ଆପଣଙ୍କ ବିଜନେସ ର ଗ୍ରୋଥ ହବ,
ସେଇ ମାଇଣ୍ଡରେ ଆଇଡିଆଟା ହିଁ ଆପଣଙ୍କୁ ୟୁନିଭର୍ସ ଦେବ। ସେଇ ଜିନିଷ ଗୁଡା ଆମେ ଜାଣିପାରିବା କି କେମିତି କଲେ ସେଇ ସବୁ ଜିନିଷ ମୁଁ ଜାଣିଥିଲି କିନ୍ତୁ ନାଇଁ ହଁ କରିପାରି ନଥିଲି। କରିପାରନ୍ତିନି, କାହିଁକି ନା ମାଇଣ୍ଡରେ ଆଇଡିଆ, ଆମ ମାଇଣ୍ଡରେ ଆଇଡିଆ ଭରିକି ଅଛି, ଆମେ କଣ ହଁ କହିଲେ ରାଇଟ ଜାଗାରେ ଇମ୍ପ୍ଲିମେଣ୍ଟ କରିପାରନ୍ତିନି ବୋଲି ହେଇପାରେନି, ଆଜ୍ଞା। ଠିକ ଅଛି। ତ ବିଶ୍ୱାସ କଲା ମାନେ ସେ ହବ ଅଟୋମେଟିକାଲି, ଆପଣଙ୍କ ପାଖରେ ତ ଷ୍ଟୋନ ବି ଅଛି ମାନେ ଏଟା ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ପ୍ଲସ କରନ୍ତୁ, ଆପଣ ଯଦି 1 ଇୟର କୋର୍ସ କରିବେ କିମ୍ବା 9 ଡେଜ୍ର କୋର୍ସ କରିବେ, ହଁ ଯୋଉଟା କରିବାକୁ ଚାହିଁବେ କରିପାରିବେ। ହଁ ଆସୁ ଯୋଉ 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 ରାତିରେ ଯେଉଁ ଶୁଇକରି ତକିଆ ତଳେ ଯେଉଁ ରଖୁଛି ସେଟା ଦି ଫାଳ ରଖିବି କି ଗୋଟେ ଫାଳ? ଗୋଟେ ରଖନ୍ତୁ, ଛୋଟଟା ଆଚ୍ଛା ଯୋଉଟା ଗୋଟେ, ସେଟା ରଖିବେ, ବଡଟା ସକାଳ ହାତରୁ ଧରିକି ଯେମିତି କହିଛି ସେମିତି କରିବେ। ହଁ ନାଇଁ ନାଇଁ ଯୋଉ ଲେଖିବାଟା ଗୋଟେ ଫାଳରେ ଲେଖିବି କି ଦୁଇ ଫାଳେ ଲେଖିବି? ନାଇଁ ଗୋଟେ ପେଜରେ, ଗୋଟେ ଗୋଟେ ପେଜରେ ପେଜ, ଲେଖିବେ। ହଁ ଗୋଟେ ଗୋଟେ ଫାଳ ପେଜରେ ଲେଖିକି ତାକୁ ହଉଛି ହଁ ଗୋଡେଇକି ଫୋଲ୍ଡ ରଖିବେ, କରିବି, ଦୁଇ ଫାଳରେ ଫୋଲ୍ଡ ଲେଖିବା କରିବି। ଦରକାର ନାହିଁ। ହଁ ଆଚ୍ଛା ହଁ, ତ ତାପରେ ଫିର୍ ନେକ୍ସଟ କଣ ଲେଖିବି? ଯେ ମୁଁ ତ ଲେଖୁଥିଲି ମୋର ବିଜନେସ ବହୁତ ଭଲ ଚାଲୁଛି ବୋଲିକରି। ହଁ, ଆଉ ଲେଖନ୍ତୁ ବିଜନେସ ରୁ ମୋ ପାଖକୁ ଏତିକି ଟଙ୍କା ଆସୁଛି, ମୁଁ ଯୋଉ ବିଜନେସ ରୁ ଯୋଉ ଟଙ୍କା ଆସୁଛି ସେଇଥିରେ ମୁଁ ଆଉ 3ଟା ଦୋକାନ ମୁଁ ସମ୍ବଲପୁର ମାର୍କେଟରେ କରିସାରିଛି, ଏମିତି ଆଜ୍ଞା ଲେଖନ୍ତୁ। ନୂଆ ନୂଆ ଥଟ୍ ଆଇଡିଆ ଇମ୍ପ୍ଲିମେଣ୍ଟ କରନ୍ତୁ, ବୁଝିହଉଛି। ଆଜ୍ଞା ହୁଁ ମତେ କିଛି ପଶ୍ଚିମ ଓଡ଼ିଶାର ଲୋକ ବି ଫୋନ କରି କହୁଥିଲେ, ମୁଁ କହିଲେ ଯେ ସାର୍ କଣ ଆପଣଙ୍କର କେବଳ ହଉଛି କଣ ଖାଲି କଟକ ଭୁବନେଶ୍ୱର, ଏଇ ସେଇପଟେ ପୂର୍ବ ଓଡ଼ିଶାରେ ହି କଣ ଖାଲି ହଉଛି ଲୋକମାନେ ସକ୍ସେସ ହଉଛନ୍ତି, ଏଇପଟ ସାଇଡ୍ ଲୋକମାନେ କଣ ସକ୍ସେସ ହୁଅନ୍ତି ହଉନାହାନ୍ତି କି? ମୁଁ କହିଲି ୟୁନିଭର୍ସ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେଖେନି, ୟୁନିଭର୍ସ କୁ ଯିଏ ବିଶ୍ୱାସ କରେ ୟୁନିଭର୍ସ ତାକୁ ହିଁ ଦିଏ। ତାକୁ ହିଁ ଆମେ ଦେଖେ ହଁ ଭାବୁଛନ୍ତି କି ଓଡ଼ିଶା ଏଡିକି ଟିକେ ଜାଗା, ଓଡ଼ିଶାରୁ ଯଦି ଆମେ ଇଣ୍ଡିଆ ଆଉ ଇଣ୍ଡିଆରୁ ଯଦି ୱାର୍ଲ୍ଡ କୁ ଯିବା, ଗ୍ଲୋବ ଭିତରେ ଓଡ଼ିଶା କୋଉଠି ଲୁଚି ଯାଉଛି? ସେଠି ହଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କଣ, ଯିଏ ବିଶ୍ୱାସ କରିବ ତାକୁ ମିଳିବ, ଏମିତି ବହୁ ଜଣ କହୁଥିଲେ। ଦେଖନ୍ତୁ ଆଜି କାଲି ଭିତରେ ହିଁ ସେ କୋଶ୍ଚିନ୍ ପଚାରିଛନ୍ତି, ଏଣ୍ଡ ଆପଣ ସେ ସମ୍ବଲପୁର କଲ୍ କରିଛନ୍ତି, ଏଣ୍ଡ ଆପଣଙ୍କର ସକ୍ସେସ ହେଇଛି, ଶୁଣିକି ଖୁସି ଲାଗିଲା। ତତେ କୋର୍ସ ଲାଗିଛି କଣ ଦରକାର? 9 ଡେଜ୍ର କୋର୍ସ ଯଦି କରିବାକୁ ଚାହିଁବେ ତ ତାର କୋର୍ସ ଫିସ୍ ସେଟା 1000 ଟଙ୍କା ରହୁଛି, ଆଉ ବର୍ଷିକିଆ କୋର୍ସଟା ଯୋଉଟା ରହୁଛି ସେଇଟା ଆପଣଙ୍କର ହେଉଛି 8400 ଟଙ୍କା ରହୁଛି। ତ ସେଇ ଭିତରୁ ଆପଣ ଯୋଉଟା ବି ନେବାକୁ ଚାହିଁବେ, 9 ଡେଜ୍ ମାନେ ଦେଖନ୍ତୁ ସବୁ ସବୁ ମାସ 9ଟା କ୍ଲାସ୍ ରହୁଛି, ସେମିତିରେ ଆପଣଙ୍କୁ ବର୍ଷକୁ ଆପଣଙ୍କୁ ଟୋଟାଲ 100ଟା କ୍ଲାସ୍, 108ଟା କ୍ଲାସ୍ ରହୁଛି। ତ ଆପଣ ଯଦି 9 9 ଡେଜ୍ ପାଇଁ ଯଦି 1000 1000 ଟଙ୍କା ଦେଉଛନ୍ତି, 12 ମାସକୁ 12000 ଟଙ୍କା ପଡ଼ୁଛି, ଆଉ ଯଦି ଆପଣ ଏକାଥରେ 8400 ଟଙ୍କା ଦେଇକି କରୁଛନ୍ତି ତାହେଲେ ଆପଣଙ୍କୁ 1 ଇୟର ପାଇଁ ପୁରା ସେଟା ହେଇଗଲା। ଆପଣ ସବୁ ମାସ 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହଉଛି ଆମର କ୍ଲାସ୍ ଚାଲୁଛି, ସେ କ୍ଲାସ୍ ହଉଛି ଆପଣ କରିପାରିବେ। ଏଇ ମାସ ଖାଲି 2 ଦିନ ଲେଟ୍ ହେଇଛି, କ'ଣ ପାଇଁ ନା ମୋର ଟିକେ ପ୍ରୋବ୍ଲେମ୍ ଥିଲା ବୋଲି, ଆମର କ୍ଲାସ୍ଟା କାଲିଠୁ ଷ୍ଟାର୍ଟ ହଉଛି। ତେଣୁକରି ଯଦି ଆପଣ ବର୍ଷିକିଆ କରୁଛନ୍ତି ଆପଣଙ୍କର ଏଇଟା ଲାଭ ହବ କି 4 ମାସର ମାନେ କୋର୍ସ ଆପଣଙ୍କୁ ମିନ୍ସ 4 ମାସର ଫିଟା ଆପଣଙ୍କୁ ଡିସ୍କାଉଣ୍ଟ ହେଇଯାଉଛି ଅଲମୋଷ୍ଟ, ଆଜ୍ଞା ଆଉ ହଁ ଏମିତି ହେଲେ ଆପଣଙ୍କୁ ପୁରା 12 ମାସ ପାଇଁ ହଉଛି ଇଏ କରିବାକୁ ପଡ଼ୁଛି। ହଉ ମୁଁ ଯୋଉ ଦେଖୁଛି ଏଇ ମାସଟା ମୋର କେମିତି ହଉଛି କାଣ ହଉଛି ମୋର ତ ପୁରା ବିଶ୍ୱାସ ଅଛି। ନିଶ୍ଚୟ ନିଶ୍ଚୟ, ତାପରେ ଫିର ମୁଁ ଆପଣଙ୍କୁ କହିବି ଆଉ ନହେଲେ ଗୋଟେ ମାସ ପାଇଁ ବି କରନ୍ତୁ, ଆମର କାଲି କାଲିଠୁ କ୍ଲାସ ଆରମ୍ଭ ହଉଛି, ଗୋଟେ ମାସର କୋର୍ସଟା ଆପଣ ନେଇଯାଆନ୍ତୁ, ଗୋଟେ ମାସ କୋର୍ସଟା କରନ୍ତୁ, ଯଦି ପାଠ ପଢା ଭଲ ଲାଗିଲା ନେକ୍ସଟ ମାସଠୁ ଆପଣ ଅପଗ୍ରେଡ କରିନେବେ, ନହେଲେ ବର୍ଷେ ପାଇଁ କିଛି ଅସୁବିଧା ନାହିଁ। ବର୍ଷ ମାସକୁ ତ କୋର୍ସଟା 1000, କୋର୍ସ ଫିସ୍ଟା 1000 ଟଙ୍କା ରହୁଛି, ଯୋଉ 9 ଦିନିଆ କୋର୍ସ, ହଁ 9 ଦିନିଆ କୋର୍ସଟା ଯୋଉଟା, ତ 9 ଦିନିଆ କୋର୍ସଟା ନହେଲେ କରିନିଅନ୍ତୁ। ହଉ ଠିକ ଅଛି ଠିକ ଅଛି, ରହିଲି ତାହେଲେ, ଓକେ ଓକେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସକ୍ସେସ୍ ଷ୍ଟୋରି ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଷ୍ଟୋନ୍ ନେଇନାହାନ୍ତି ଏବଂ ଚାହୁଁଛନ୍ତି ଷ୍ଟୋନ୍ ନେଇକି ମ୍ୟାନିଫେଷ୍ଟ କରିବା ପାଇଁ, ତେବେ ଏହି ମୁହୂର୍ତ୍ତରେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଷ୍ଟୋନ୍ ପାଇଁ ଏନକ୍ୱାରି କରିନିଅନ୍ତୁ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା।